ଏଠି କଣ କରୁଛନ୍ତି ସବୁ ବସିକି? ବିଲ କାମ ଯାଇଥିଲୁ, ଆସିକି ବସିଛୁ ଏଠି। କୋଉଠୁ ବିହନ ଆଣିବା, କେମିତି ତଳି ପକେଇବା, ଏ ବିଷୟରେ ଆମେ ସମସ୍ତେ ଏଠି ଆଲୋଚନା କରୁଛୁ। ଗତ ବର୍ଷ ତ ଆମକୁ ଶ୍ରୀ ପ୍ରଣାଳୀ ଧାନ ଲଗେଇବା ପାଇଁ ବୁଝେଇଲେ, ଏ ବର୍ଷ ଆମେ ଧାଡ଼ି ରୁଆ ଧାନ ଲଗେଇବା ପାଇଁ ଚାହୁଁଛୁ। ସେ ଧାଡ଼ି ରୁଆ ଧାନରେ କ'ଣ ଲାଭ ମିଳିବ ଆପଣ ଟିକେ ବୁଝେଇଦେବେ। ହଁ, ଏଥିପାଇଁ ମୁଁ ଗୋଟେ ଚାର୍ଟ ପେପର ଆଣିଛି, ଏଥିରେ ମୁଁ ବୁଝେଇଦେବି ଧାଡ଼ି ରୁଆ କଲେ କ'ଣ ଲାଭ ମିଳିବ। ପାରମ୍ପରିକ ପ୍ରଣାଳୀ ଯେଉଁଟା କହୁଛନ୍ତି ସେଇଟା ହେଉଛି ସାଧାରଣ ପ୍ରଣାଳୀ, ଯେଉଁ ଆମ ପୂର୍ବପୁରୁଷରୁ ଯେଉଁ ପ୍ରଣାଳୀରେ ରୁଆ କରି ଆସୁଛନ୍ତି ସେଇଟା ପାରମ୍ପରିକ ପ୍ରଣାଳୀ। ସେଇଥିରେ ରୋଇଲେ ଆମର 20 କେଜି ବିହନ ଦରକାର। ଆଉ ଧାଡ଼ି ରୁଆ ପ୍ରଣାଳୀ କହିଲେ ଯେଉଁ ଦୌଡ଼ି ପକେଇ ଧାଡ଼ିରେ ଯେଉଁ ରୁଆ ହେବ ସେଇଟାକୁ ଧାଡ଼ି ରୁଆ କହନ୍ତି। ସେଇଟାରେ ରୋଇଲେ ଆମର 16 କେଜି ବିହନ ଆବଶ୍ୟକ। ତ ଏଇ ଧାଡ଼ି ପାରମ୍ପରିକ ପ୍ରଣାଳୀରେ ଯେଉଁ ଯେତିକି ବିହନ ଦରକାର ହେଲା ଆଉ ଧାଡ଼ି ରୁଆରେ ଯେତିକି ବିହନ ଦରକାର ହେଲା, ଏଠି ରିଫରେନ୍ସ କେତେ ଆସିଲାଣି ନା ପାର୍ଥକ୍ୟ କେତେ? 4 କେଜି ଆହୁରି ଆସିଲାଣି। 4 କେଜି ନେଇକି ଆମେ ତ ଅନ୍ୟ କୌଣସି ଜମିରେ ମାନେ ତାକୁ ବୁଣା କରିପାରିବା। ଗତ ବର୍ଷ ମୁଁ ଶିଖେଇଥିଲି ଯେ ଶ୍ରୀ ପ୍ରଣାଳୀରେ ଧାନ ଚାଷ କଲେ ମାନେ 2 କେଜି ମାତ୍ର ଦରକାର। ଏ 4 କେଜିରେ ଆମର 2 ଏକର ଯିବ ଶ୍ରୀ ପ୍ରଣାଳୀ କଲେ। ଦେଖନ୍ତୁ 4 କେଜି ବଞ୍ଚିଗଲା। ତେଣୁକରି ଏ ପାରମ୍ପରିକ ପ୍ରଣାଳୀ ନ କରି ଆମେ ଧାଡ଼ି ରୁଆରେ ଧାନ ଚାଷ କରିବା। ବିହନ ତ ପାଇଲେ, ଏବେ ତଳି ପକେଇବା। ସେ ତଳି ପକେଇବା ପୂର୍ବରୁ ବିହନ ବିଶୋଧନ କରିବା ପାଇଁ ଭୁଲିବେନି। ଆମ ଧାଡ଼ି ରୁଆ ପାଇଁ ତଳି ନିହାତି, ୟାକୁ ବି ବିହନ ବିଶୋଧନ କରିବେ। ବିହନ ବିଶୋଧନ କରିକି 10 ଡେସିମିଲ୍ ଜାଗାରେ 16 କେଜି ଧାନ ତଳି ପକେଇବେ। ପକେଇ ସାରିଲା ପରେ 8 ରୁ 15 ଦିନ ଭିତରେ ଯଥାସମ୍ଭବ ରୁଆ କାର୍ଯ୍ୟ ଆରମ୍ଭ କରିବେ। ଧାଡ଼ି ରୁଆରେ କ'ଣ କରାଯିବ ନା, ପୂର୍ବରୁ ପଶ୍ଚିମ ଦିଗକୁ ଦୌଡ଼ି ଟାଣିକି ଦିଆଡ଼େ 2ଟା ଖୁଣ୍ଟି ମାରିଦେବେ ସେ ଦୌଡ଼ିରେ। ତାପରେ ମାପ ନେଇଯିବେ, ଧାଡ଼ି ଧାଡ଼ିକି ତଳିକି ରୋଇବେ। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ ସୂର୍ଯ୍ୟାଲୋକ ଗଛ ମୂଳକୁ ବାଜିବ, ଆଉ ପବନ ଯିବା ଆସିବା କରିବ, ଘାସ ବାଛିବାରେ ସୁବିଧା ହେବ ମାନେ ତା ଭିତରେ ଯାଇକି, ଆଉ ପାଣି ମଧ୍ୟ ଜଳସେଚନ କରିହେବ। ଧାଡ଼ି ରୁଆରେ କିଛି ଅସୁବିଧା ହେବନି। ସାଧାରଣ ପ୍ରଣାଳୀରେ ଘାସ ବାଛିବା ପାଇଁ ବହୁତ ଲେବର ଦରକାର, ମାନେ ଶ୍ରମିକ ଦରକାର, ଆଉ ଅଧିକ ଟଙ୍କା ବି ଖର୍ଚ୍ଚ ହେଉଛି। ଆଉ ଧାଡ଼ି ରୁଆରେ କନଉଡ଼ରେ ଘାସ ବାଛିବା ଦ୍ୱାରା କମ୍ ଲେବର ଦରକାର, ଏହାଦ୍ୱାରା ଆମ ଲେବର ସଂଖ୍ୟା କମିଯିବ। ଧାଡ଼ି ରୁଆରୁ ଯେତିକି ଅମଳ ପାଉଛନ୍ତି ସାଧାରଣ ପ୍ରଣାଳୀ ଠାରୁ 20% ଅଧିକା ଅମଳ ନିଶ୍ଚିତ ପାଇବା। ଏବେ ତାହେଲେ ସାଧାରଣ ରୁଆ ଆଉ ଧାଡ଼ି ରୁଆ ଭିତରେ ମାନେ ଲାଭ କ୍ଷତି ବୁଝିପାରିଲେ କି ନାହିଁ? ହଁ ଦିଦି, ବୁଝିପାରିଲୁ। ଏବେ ଧାଡ଼ି ରୁଆ ସମସ୍ତେ କରିବ ତ? ହଁ କରିବା।